ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନୀଳଗିରି ଭବ୍ୟ ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ନୀଳଗିରି ଯେଉଁ ନୂତନ ଭାବେ ଯେଉଁ ନିର୍ମିତ ହୋଇଥିବା ରେଳ ଷ୍ଟେସନ ଗୋପୀନାଥପୁର ଠାରେ ଯେଉଁ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏଠି ଭବ୍ୟ ଆୟୋଜନ କରାଯାଇଛି। ଏବଂ ଦେଖୁଥିବେ ଚିତ୍ର, ସେଭଳି ମା ଓ ଭଉଣୀମାନେ ଏବଂ ପୁରୁଷମାନେ ସମସ୍ତେ ଉତ୍ସାହ ସହିତ ଯୋଗଦାନ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ମଧ୍ୟ ସେ ଉପଭୋଗ କରୁଛନ୍ତି। ଆମ ସହିତ ବିଜେପିର କିଛି ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା କିଭଳି ଅଛି, କେବଳ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ 100ତମ ମନ୍ କି ବାତ୍ କିଭଳି ଦେଖନ୍ତୁ। ସାମାଜିକ ବ୍ୟବସ୍ଥାକୁ ନୂଆ ଦିଗ୍ଦର୍ଶନ ଦେଇଛି ନରେନ୍ଦ୍ର ମୋଦିଜୀଙ୍କ ମନ୍ କି ବାତ୍। ଆଜି ସାରା ଦେଶରେ 100ତମ ମନ୍ କି ବାତ୍ ମୋଦିଜୀଙ୍କର ଆସିଲା, ଆଉ ଆପଣମାନେ ଜାଣିଛନ୍ତି ବିଶ୍ୱରେ ମନ୍ କି ବାତ୍ ନୂଆ ରେକର୍ଡ଼ ସୃଷ୍ଟି କରୁଛି। ଆଜି ବାଲେଶ୍ୱର ସାଂସଦୀୟ କ୍ଷେତ୍ରରେ ନୀଳଗିରିରେ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ 2000ରୁ ଅଧିକ ମହିଳାମାନେ ଏଠିକା ଜନସାଧାରଣ ମନ୍ କି ବାତ୍ ଦେଖିଛନ୍ତି। ନିଶ୍ଚିତ ଭାବରେ ଆଜି ମୋଦିଜୀଙ୍କର ଅଭିଭାଷଣ ଯେଉଁ ଥିଲା, କନ୍ୟା ରତ୍ନକୁ ନେଇକି, ଟୁରିଜିମ୍କୁ ନେଇକି, ଶିକ୍ଷା ସ୍ୱଚ୍ଛତାକୁ ନେଇକି ସମସ୍ତଙ୍କୁ ପ୍ରେରଣା ଦେବ ଇଏ କାର୍ଯ୍ୟକ୍ରମ ଲୋକଙ୍କ ହୃଦୟକୁ ଛୁଇଁଛି। ଜନ୍ ଜନ୍ କି ବାତ୍ ମନ୍ କି ବାତ୍ ଧନ୍ୟବାଦ। ଶୁଣୁଥିଲେ କିଭଳି ଲୋକଙ୍କ ଆଦୃତ ହୋଇପାରିଛି, ଯେଉଁ ସାଧାରଣ ଗରିବ ଖଟିକିଆ କଥା କୁହନ୍ତୁ, ବିଭିନ୍ନ ସ୍ତରସ୍ତର ଲୋକମାନଙ୍କ ସହିତ କିଭଳି ପ୍ରଧାନମନ୍ତ୍ରୀ ସିଧାସଳଖ ଯୋଡ଼ି ହେବେ, ତାଙ୍କ ସହିତ ଭାବ ବିନିମୟ ରଖିବେ, ସେଭଳି କାର୍ଯ୍ୟକ୍ରମ 100ତମ ସଫଳତା ସହିଛି। ଆମ ସହିତ ଅଛନ୍ତି ଠାକୁର ରଞ୍ଜିତ ଜଙ୍ଗ, ଅଛନ୍ତି ପଚାରିବେ କେମିତି କ'ଣ ଦେଖୁଛନ୍ତି ଏ ଯେଉଁ ଆୟୋଜନକୁ କେମିତି ଦେଖୁଛନ୍ତି। ନିଶ୍ଚିନ୍ତ ଭାବେ ବହୁତ ବଢ଼ିଆ ଭାବେ ଲୋକଙ୍କର ଆୟୋଜନ ହୋଇଛି। ଏଠି 92ତମ ବୁଥରେ ଗୋପୀନାଥପୁର ଗାଁରେ ମାନ୍ୟ ପ୍ରତାପ ଷଡ଼ଙ୍ଗୀ, ଯିଏ କେନ୍ଦ୍ର ପୂର୍ବତନ ମନ୍ତ୍ରୀ, ଆମ ଓଡ଼ିଶା, ଆମର ଜଣେ ବାଲେଶ୍ୱର ପ୍ରିୟ ସାଂସଦ, ତାଙ୍କ ନେତୃତ୍ୱରେ ଏଠି ପାଖାପାଖି ହଜାର ହଜାର ସଂଖ୍ୟାରେ ଆଜି ଜନତା ଭିଡ଼ ଲାଗିଛନ୍ତି ଏଇଠି ମନ୍ କି ବାତ୍ ଶୁଣିବା ପାଇଁ। ଆଉ ମନ୍ କି ବାତ୍ ବିଶେଷ କରି ମହିଳାମାନେ, ଯେଉଁ ମହିଳାଙ୍କ କଥା ପ୍ରଧାନମନ୍ତ୍ରୀ ଉଠାଉଛନ୍ତି, ଯେଉଁ ମହିଳାଙ୍କ କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି, ବେଟି ପଢ଼ାଅ ବେଟି ବଚାଅ କଥା କହୁଛନ୍ତି, ନିଶ୍ଚିନ୍ତ ଭାବେ ଏଇଠି ବହୁତ ମହିଳା ଅଛନ୍ତି। ଏବଂ ଆଉ ଗୋଟେ ବିଶେଷତା ପ୍ରଧାନମନ୍ତ୍ରୀ ଆଉ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ, ଯେ ଗରିବ ପିଲାଙ୍କୁ ପଢ଼େଇବା, ଯେଉଁଟା ପ୍ରଧାନମନ୍ତ୍ରୀ ଡକ୍ଟର ପ୍ରକାଶ ରାଓଙ୍କ କଥା କହିଲେ, ତ ସେ ଡକ୍ଟର ପଦ୍ମଶ୍ରୀ ପ୍ରକାଶ ରାଓ ଯେମିତି ଗରିବ ପିଲାଙ୍କୁ ପଢ଼ାଉଛନ୍ତି, ଆମ ମାନ୍ୟ ସାଂସଦ ମଧ୍ୟ ଗରିବ ପିଲାଙ୍କୁ ପଢ଼ାଉଛନ୍ତି, ଏଠୁ ନେଇକି ବିଭିନ୍ନ ଆଦିବାସୀ ଜାଗାରେ ପଢ଼ାଉଛନ୍ତି। ତ ଏଇଠିକା ଯମୁନାମଣି, ଏଇ ଯମୁନାମଣିର କାମକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍। ତ ସେହିଭଳି ଭାବେ କେବଳ ସ୍ୱଚ୍ଛ ଭାରତ କଥା କହିଛନ୍ତି, ଯେଉଁମାନେ ଲୁକାୟିତ ପ୍ରତିଭା ଅଛି ସେମାନଙ୍କ କଥା କହିଛନ୍ତି, ଯେଉଁ ପ୍ରତିଭାମାନଙ୍କର ମାନେ ବଢ଼ିବା ତାଙ୍କର ମଜବୁତ ପ୍ରତିଭାମାନ କାଳେ ନ ଅଟକନ୍ତୁ ଆଗକୁ ବଢ଼ନ୍ତୁ, ସେ ପ୍ରତିଭାମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜେ ମୁଣ୍ଡେଇଛନ୍ତି, ତାଙ୍କ ଭଳିଆ ନୂଆ ନୂଆ ଲୋକଙ୍କୁ, ଇନୋଭେଟିଭ୍ ଲୋକଙ୍କୁ ଆଗକୁ ନେବା ପାଇଁ ଭାରତର। ତ ଆମ ପରମ୍ପରା, ଆମ ସଂସ୍କୃତି, ଆମର ଜାତୀୟତା ଭାବ, ଆମର ପଖାଳ, ଆମ ରଥଯାତ୍ରା, ଆମର ଦୁର୍ଗା ପୂଜା, ଆମର କଣ୍ଢେଇ ନାଚ, ଏସବୁ କଥାକୁ ମାନ୍ୟ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ କହିଛନ୍ତି। ସେଥିପାଇଁ ଆଜି ଜନତାଙ୍କ ଭିତରେ 92% ଓଡ଼ିଶାବାସୀଙ୍କର 92% ନରେନ୍ଦ୍ର ମୋଦିଙ୍କ ପ୍ରିୟ ହେଉଛି। ନରେନ୍ଦ୍ର ମୋଦି ଲୋକଙ୍କ କଥା କହୁଥିବା, ଲୋକଙ୍କ କଥାକୁ ନେଇକି ବିଶ୍ୱବ୍ୟାପୀ କରିବା, ସେ ଖେଳାଳିଙ୍କ କଥା ହେଉ, ସେ ଲୋକାଲ ଫର୍ ଭୋକାଲ କଥା ହେଉ, ଏସବୁ କଥାକୁ ସେ ଆଜି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ମଜବୁତ ହୋଇକି ଲୋକଙ୍କ ସହିତ ଛିଡ଼ା ହୋଇଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ୟୁଏସ୍କୋ ଡିଜି ଆଜି ପ୍ରଶଂସା କରିଛନ୍ତି। ତ ସେଥିପାଇଁ ନିଶ୍ଚିତ ଭାବେ ଆଜି ଭାରତବର୍ଷ ଗର୍ବିତ ହୋଇଛି ନରେନ୍ଦ୍ର ମୋଦିଙ୍କ ପାଇଁ। ମନ୍ କି ବାତ୍ ଏମିତି ଚାଲୁ, ନରେନ୍ଦ୍ର ମୋଦି ଆଗକୁ କେମିତି ଦୀର୍ଘା ହେଉ, ପ୍ରଭୁ ଜଗନ୍ନାଥ ରଖନ୍ତୁ। ଶୁଣିଥିଲେ କିଭଳି ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭାମାନେ ଅଛନ୍ତି, ତାକୁ କିଭଳି ଲୋକଲୋଚନକୁ ଆଣିବେ, ତାଙ୍କୁ କିଭଳି ସମ୍ବର୍ଦ୍ଧିତ କରିବେ, ତାଙ୍କୁ କିଭଳି ଆଗକୁ ନିଆଯିବ, ସେହି କାର୍ଯ୍ୟକ୍ରମ ମନ୍ କି ବାତ୍ ହୋଇଛି। ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହେବେ ପ୍ରତାପ ଷଡ଼ଙ୍ଗୀ, ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ, ଯାହାଙ୍କ ନେତୃତ୍ୱରେ ଏଇ ଯେଉଁ ଭବ୍ୟ ଆୟୋଜନ କରାଯାଇଛି। ଦେଖୁଥିବେ ସିଧାସଳଖ କିଭଳି ଶହଶହ ଲୋକଙ୍କ ଗହଣରେ ଯେଉଁ ଆଜି ଆୟୋଜନ କରାଯାଉଛି ବା ପ୍ରତିଭାବାନ ପ୍ରତିଭାମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଯାଉଛି, ସିଧାସଳଖ କରା କେମିତି କ'ଣ ଦେଖୁଛନ୍ତି ଏଯେଉଁ ଆୟୋଜନ କରୁଛନ୍ତି। ମାଆ ଭଉଣୀମାନେ ସବୁ ବିଶେଷ ଭାବେ ସବୁ ଉତ୍ସାହର ସହିତ ଯୋଗଦାନ କରୁଛନ୍ତି, କାରଣ ମା ଭଉଣୀମାନେ ବୁଝିପାରୁଛନ୍ତି ଯେ ଆଗରୁ କୌଣସି ସରକାର ଏପରି ଜନସାଧାରଣଙ୍କ ପାଇଁ କାମ କରୁନଥିଲେ, ଲୋକଙ୍କ ସହିତ ସମ୍ବାଦ କରୁନଥିଲେ। ଇଏ ଏକ ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ଯେ ମା ଭଉଣୀଙ୍କ ପାଇଁ ସ୍ୱତନ୍ତ୍ର ଚିନ୍ତିତ ଅଛି, ଦେଶର ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ମହିଳା, ଯୁବକ ସମସ୍ତଙ୍କର କଲ୍ୟାଣ ପାଇଁ ନିରନ୍ତର ଚିନ୍ତା କରୁଛନ୍ତି ଏବଂ କାମ କରୁଛନ୍ତି। ମା ଭଉଣୀମାନଙ୍କୁ ସମ୍ମାନପୂର୍ବକ ବଞ୍ଚିବାର ଅଧିକାର ଦେଇଛନ୍ତି, ତାଙ୍କ ଜୀବନ ସ୍ତରକୁ ଉଚ୍ଚା କରିଛନ୍ତି। ଆଜି ବେଟି ବଚାଓ ବେଟି ପଢ଼ାଅ ଯୋଜନା
सुकन्या समृद्धि योजना मातृवंदना योजना सुरक्षित मातृत्व योजना या माध्यम रे प्रधानमंत्री माँ भणी मान सम्मान को आकार छुआ कर सेल्फी विथ डॉटर माध्यम आज माँ भणी मान सम्मान बढ़ी झील मैंने सुरक्षित अच्छा सम्मानित अच्छा तेनाली माँ भणी मैंने अधिक संख्या भाग नौ मोदीजी प्रति सारा देश आस्था बढ़ी और मन की बात प्रति सारा देश विश्वास बढ़ी श्रद्धा बढ़ी किभली जो प्रधानमंत्री जो मन की बात कार्यक्रम आज शहेतम भाव सफलता नीलगिरी प्रेरणा थे अर्घ सिंह।